ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କର ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭକ୍ତଙ୍କୁ ଆଶ୍ୱସ୍ତ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ନବୀନ ଚିଠି ଲେଖିଛନ୍ତି। ନବୀନ ଚିଠିରେ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏ ଘଟଣାରେ ମର୍ମାହତ ହୋଇପଡ଼ିଛି। ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟି ନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ରହିଥିଲା। କିଛି ମନ୍ତ୍ରୀଙ୍କର ହାଲୁକା ମନ୍ତବ୍ୟ ଲୋକମାନଙ୍କର ଦୁଃଖକୁ ଆହୁରି ବଢ଼ାଇ ଦେଇଥିଲା। ଏହା ଭକ୍ତମାନଙ୍କର ଭାବାବେଗକୁ ମଧ୍ୟ ଗଭୀର ଭାବରେ ଆଘାତ ପହଞ୍ଚାଇଥିଲା। ଏହାର ପୁନରାବୃତ୍ତି ଯେପରି ନ ଘଟିବ, ତାହା ସୁନିଶ୍ଚିତ କରିବେ ଏବଂ ସିଏମ୍ ନିଜେ ଦାୟିତ୍ୱ ନେଇ ସୁନିଶ୍ଚିତ କରାନ୍ତୁ ବୋଲି କହିଥିଲେ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭକ୍ତମାନଙ୍କୁ ଆଶ୍ୱସ୍ତ କରିବ ବୋଲି ସେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପବ୍ଲିକ ଟକ୍।